ଦର୍ଶକ ବନ୍ଧୁ ଭେଡ଼ାଲ୍ ପ୍ଲସ୍ ଡେଡ଼ିକେଟେଡ଼୍ ଲାଇଫ୍ଷ୍ଟକ୍ ଫାର୍ମର୍ସି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ ଛେଳି ପାଳନର ଲାଭ ମୁଖ୍ୟତଃ ଅନେକ ଦିଗ ଉପରେ ପର୍ଯ୍ୟବେସିତ ହେଲେ ମଧ୍ୟ ଛେଳି ଛୁଆମାନଙ୍କର ଯତ୍ନ ବା ସେମାନଙ୍କୁ ଜନ୍ମ ହେବା ଠାରୁ ମାର୍କେଟିଂ ପର୍ଯ୍ୟନ୍ତ ବା ଠିକ୍ ସମୟରେ ସେମାନେ କିପରି ମାର୍କେଟିଂ ଏଜ୍ ହେବେ ସେ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ କମ୍ ସଂଖ୍ୟକ ଛେଳି ରଖିଛନ୍ତି କିମ୍ବା ଫାର୍ମ କଣ୍ଡିସନ୍ରେ ବେଶି ସଂଖ୍ୟକ ଛେଳି ରଖିଛନ୍ତି ସେମାନେ ନିଶ୍ଚିତ ଭାବେ ଏ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଦର୍ଶକ ବନ୍ଧୁ ଭେଟଲ୍ ପ୍ଲସ୍ ଡେଡ଼ିକେଟେଡ଼ ଟୁ ଲାଇଫ୍ଷ୍ଟକ୍ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସଦାସର୍ବଦା ଆପଣମାନଙ୍କ ପାଇଁ ଚେଷ୍ଟିତ ଏବଂ ଉତ୍ସର୍ଗୀକୃତ ଆପଣମାନେ ଯେତେବେଳେ ଯେଉଁ ସମୟରେ ଯେଉଁ ତଥ୍ୟ ଆବଶ୍ୟକ କରିଛନ୍ତି ଭେଟଲ ପ୍ଲସ୍ ସେଇସବୁ ତଥ୍ୟ ଆପଣମାନଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରିଆସିଅଛି ତେଣୁ ଅନେକ ସମୟରେ ଓଡ଼ିଶାର ଛେଳି ପାଳନ କରୁଥିବା ଚାଷୀ ଭାଇ ଭଉଣୀମାନେ ପ୍ରଶ୍ନ କରିଛନ୍ତି ଯେ ଛେଳି ଧରଣ କେଉଁ ସମୟରେ କରିବୁ କାହିଁକି କରିବୁ କେତେବେଳେ କରିବୁ କିପରି କରିବୁ ଏହା ଉପରେ ଅନେକ ପ୍ରଶ୍ନ ଆମ ଚ୍ୟାନେଲକୁ ଆସିଛି ମେସେଜ୍ ମାଧ୍ୟମରେ ଫୋନ୍ କଲ୍ ମାଧ୍ୟମରେ ତେଣୁ ଏହି ପ୍ରଶ୍ନର ବା ଏଇ ସମସ୍ୟାର ସମାଧାନ କରିବା ପାଇଁ ଆଜିର ଏହି ଭିଡ଼ିଓଟି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଯେଉଁମାନେ ପ୍ରଶ୍ନ କରିଛନ୍ତି ତାହାର ଉତ୍ତର বা তাৰ সমাধান নিশ্চয় পাইপাৰিব দৰ্শক বন্ধু আম চেল ভেটেল প্লছক কু এই ভাল পাই দেউতা আম দ্বাৰা প্ৰস্তুত সমস্ত ভিডিঅ'কু লাইক কমেণ্ট আৰু চেয়াৰ কৰোঁ আৰু যে আমাৰ এই চেনেল টি প্ৰথম কৰি দেখুচাৰ বা নোৱাৰ কৰি দেখুন আমাৰ এই চেনেল টি সবসক্ৰাইব কৰিব সে সে পাখেৰে বেল বটন টি দবাই দিয়ন্তু ফলৰে আম দ্বাৰা প্ৰস্তুত নোৱাৰ ভিডিঅ' মানৰ নোটিকেচন আপোনাৰ প্ৰথমে পাইপাৰিব আৰু দেখি পাৰিব ତେଣୁ ଦର୍ଶକ ବନ୍ଧୁ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍ ହ୍ୱାଟ୍ ଇଜ୍ ଦ କାଷ୍ଟେସନ୍ ଅଫ୍ ମେଲକିଟ୍ ବା ଅଣ୍ଡିରା ଛେଳି ଛୁଆମାନଙ୍କର ଧରାଣ କ'ଣ ବା ଖାସୁକରଣ କ'ଣ ଏହାକୁ କେବେ କରିବା ଉଚିତ ବା କେଉଁ ସମୟରେ କରିବା ଆବଶ୍ୟକ ଏବଂ ଏହା କାହିଁକି କରାଯାଏ ବା ଏହାର ଉପକାରିତା କ'ଣ ଏ ସମସ୍ତ ବିଷୟରେ ଆଜି ପୁଙ୍ଗାନୁପୁଙ୍ଗ ଭାବେ ଆଲୋଚନା କରିବା ତେଣୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ମାଈ ଛେଳିମାନେ ସାଧାରଣତଃ ଶହେ ପଇଁଚାଳିଶରୁ ଶହେ ପଞ୍ଚାବନ ଦିନ ହାରାହାରି ଶହେ ପଚାଶ ଦିନରେ ଛୁଆ ଜନ୍ମ କରିଥାନ୍ତି ଜନ୍ମିତ ଛୁଆମାନଙ୍କ ମଧ୍ୟରୁ କେତେକ ମାଇଛୁଆ ଓ ଅନ୍ୟ କେତେକ ଅଣ୍ଡିରା ଛୁଆ ହୋଇଥାନ୍ତି ମାଇ ଛୁଆମାନଙ୍କୁ ଫାର୍ମରେ ବିକ୍ରି ନକରି ରଖାଯାଇଥାଏ କିନ୍ତୁ ଅଣ୍ଡିରା ଛୁଆମାନଙ୍କୁ ଉପଯୁକ୍ତ ବୟସରେ ମାର୍କେଟିଂ ୱେଟ୍କୁ ଆଣି ବିକ୍ରି କରିବା ପାଇଁ ପାଳନ କରାଯାଇଥାଏ ଏହି ଅଣ୍ଡିରା ଛୁଆମାନଙ୍କୁ ଠିକ୍ ସମୟରେ ଉପଯୁକ୍ତ ଓଜନକୁ ଆଣିବା ପାଇଁ ସାଧାରଣତଃ ସେମାନଙ୍କୁ କାଷ୍ଟେସନ୍ ବା ଖାସୁକରଣ କରିବା ଆବଶ୍ୟକ ଫାର୍ମରେ ଯଦି ଅଣ୍ଡିରା ଛେଳି ଛୁଆମାନଙ୍କୁ ଧରାଣ ବା ଖାସୁକରଣ କରାନଯାଏ ତେବେ ଫାର୍ମରେ ରଖିଥିବା ଛେଳିମାନଙ୍କ ମଧ୍ୟରେ ଇନବ୍ରିଡ଼ିଙ୍ଗ୍ ହେବାର ସମ୍ଭାବନା ଯଥେଷ୍ଟ ସୃଷ୍ଟି ହୋଇଥାଏ ଇନବ୍ରିଡ଼ିଙ୍ଗ୍ ଫଳରେ ଫାର୍ମରେ ଥିବା ଛେଳିମାନଙ୍କର ଜେନେଟିକ୍ସରେ ଅବନତି ହୋଇଥାଏ ଫଳରେ ସେମାନଙ୍କର ଉନ୍ନତି ହେବା ପରିବର୍ତ୍ତେ ଅବନତି ଘଟିଥାଏ ତେଣୁ ଫାର୍ମରେ ଜନ୍ମିତ ସମସ୍ତ ଅଣ୍ଡିରା ଛେଳି ଛୁଆମାନଙ୍କୁ କାଷ୍ଟେସନ୍ ବା ଧରାଣ ବା ଖାସୁକରଣ କରିବା ନିହାତି ଆବଶ୍ୟକ ତେଣୁ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା କାଷ୍ଟେସନ୍ ଖାସୁକରଣ ବା ଧରାଣ କାହାକୁ କୁହାଯାଏ ଅଣ୍ଡିରା ଛେଳି ଛୁଆମାନଙ୍କୁ ଅପରେସନ୍ କିମ୍ବା ଅସ୍ତ୍ରୋପଚାର କିମ୍ବା ଅନ୍ୟାନ୍ୟ ଉପାୟରେ ସେମାନଙ୍କର ଅଣ୍ଡାଶୟକୁ ଅକାମୀ ବା ନନ୍ ଫଙ୍କସନାଲ୍ କରି ସେମାନଙ୍କଠାରୁ ଛୁଆ ଜନ୍ମ କରିବାର କ୍ଷମତାକୁ ହରଣ କରିବା ଉପାୟକୁ କାଷ୍ଟେସନ୍ ବା ଖାସୁକରଣ ବା ଧରାଣ କୁହାଯାଇଥାଏ ଅଣ୍ଡିରା ଛେଳି ଛୁଆମାନଙ୍କର ସେକ୍ସ ହର୍ବନ୍ ସାଧାରଣତଃ ଚାରି ମାସ ବୟସ ମଧ୍ୟରେ ସେମାନଙ୍କ ଶରୀରରେ କ୍ଷୀର ହୋଇଥାଏ ଫଳରେ ସେମାନଙ୍କଠାରେ ବିଭିନ୍ନ ପ୍ରକାର ସେକ୍ସୁଆଲ୍ ଆକ୍ଟିଭିଟିଜ୍ ପରିପ୍ରକାଶ ଘଟିଥାଏ ଯେପରି ଅନ୍ୟ ଛେଳିମାନଙ୍କ ଉପରକୁ ହୁଡ଼ା ଟେକିବା ବୋଦା ପରି ବୋବାଇବା ଆଦି ଲକ୍ଷଣ ପରିପ୍ରକାଶ ଘଟିଥାଏ ବେଳେବେଳେ ମଧ୍ୟ ଚାରି ମାସ ପୂର୍ବରୁ ଠିକ୍ ଓଜନ ବୃଦ୍ଧି ହେବା ଫଳରେ ଅନେକ ଅଣ୍ଡିରା ଛେଳି ଛୁଆ ମଧ୍ୟ ଏହିସବୁ ଲକ୍ଷଣ ପରିପ୍ରକାଶ କରିଥାନ୍ତି ତେଣୁ ଏସବୁ ଲକ୍ଷଣ ପରିପ୍ରକାଶ ଘଟିଲେ ଚାରି ମାସ ପୂର୍ବରୁ ମଧ୍ୟ ଧାରଣ କରାଯାଇଥାଏ ସାଧାରଣତଃ ଅଣ୍ଡିରା ଛେଳି ଛୁଆମାନଙ୍କର ଏସବୁ ଲକ୍ଷଣ ସହ ଅଣ୍ଡକୋଷର ଡେଭଲପମେଣ୍ଟ ଓଜନ ଆଦିକୁ ମଧ୍ୟ ଧରଣ ପୂର୍ବରୁ ବିଚାରକୁ ନେବା ଉଚିତ ଯେତେବେଳେ ଗୋଟିଏ ଅଣ୍ଡିରା ଛେଳି ଛୁଆର ଶିଙ୍ଗ ବାହାରିବା ଆରମ୍ଭ ହୋଇଥାଏ ଏହି ସମୟ ହେଉଛି ସେମାନଙ୍କୁ ଧାରଣ କରିବାର ଉପଯୁକ୍ତ ସମୟ ବୋଲି ଗାଁ ଗାଉଲିରେ ବିବେଚନା କରାଯାଇଥାଏ ଏହା ମନେ ରଖିବା ଉଚିତ ଛେଳି ଛୁଆମାନଙ୍କୁ ଧାରଣ କରିବା ପୂର୍ବରୁ कुर्मिनाशक औषध अति कम्रे पन्ध्र दिन पूर्व देव उचित काष्टेसन बा खासुकरण फाइदा व उपकारिता उपर आसन्तु नजर पके खासुकरण हुे मर ओजन बिना खासुकरण हुँदा खासुकरण हु अनिरा छे शान्त स्वभाव रहेछ मह सहजै रखाइ खासुकरण हु अनिरा छे मर मांसले किन गन्ध नथाए त सबै सब र चाहिदा अधिक रहिए ଅଣ୍ଡିରା ଛେଳି ଛୁଆମାନଙ୍କୁ ଖାସୁକରଣ କରିବାରେ ତିନୋଟି ଉପାୟ ଅଛି ପ୍ରଥମଟି ହେଲା ବାଇ ଅପରେସନ୍ ମେଥଡ଼୍ ସେକେଣ୍ଡ ରବର୍ ବେଣ୍ଡ ମେଥଡ଼ ଥାର୍ଡ଼ ବାଇ ବଡ଼ିଜୁ କାଷ୍ଟେସନ୍ ମେଥଡ଼ ପ୍ରଥମ ଉପାୟଟି ହେଲା ବାଇ ଅପରେସନ୍ ମେଥଡ଼୍ ଏହାଦ୍ୱାରା ଅପରେସନ୍ କରି ଅଣ୍ଡିରା ଛେଳି ଛୁଆମାନଙ୍କର ଅଣ୍ଡକୋଶକୁ ବାହାର କରିଦିଆଯାଇଥାଏ ଏହା କଲାବେଳେ ବିଶେଷ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ମାନିବା ଉଚିତ ଦ୍ୱିତୀୟ ଉପାୟଟି ହେଲା ରବର ବେଣ୍ଡ ମେଥଡ଼ ଏହା ଏକ ସହଜ ଉପାୟ ଛୋଟ ଅଣ୍ଡିରା ଛେଳି ଛୁଆମାନଙ୍କର ଅଣ୍ଡକୋଷରେ ରବର୍ ବ୍ୟାଣ୍ଡକୁ ଦୀର୍ଘ ଦିନ ଧରି ଟାଇଟ୍ କରି ବାନ୍ଧି ମଧ୍ୟ ଖାସୁକରଣ କରାଯାଇଥାଏ ତୃତୀୟ ଉପାୟଟି ହେଲା ବାଇ ବଡ଼ିଜୁ କାଷ୍ଟେସନ୍ ମେଥା ଏହା ସବୁଠାରୁ ବହୁଳ ମାତ୍ରାରେ ବ୍ୟବହୃତ ଉପାୟ ଅଟେ ଏହାକୁ ସମସ୍ତ ଚାଷୀ ତଥା ଡାକ୍ତରମାନେ ମଧ୍ୟ ଆପଣାଇଥାନ୍ତି ଏହି ଉପାୟଟି ସମସ୍ତ ସରକାରୀ ପ୍ରାଣୀ ଚିକିତ୍ସାଳୟରେ ଉପଲବ୍ଧ ଅଟେ ଏହା ଏକ ଚପା ଯନ୍ତ୍ର ଦ୍ୱାରା କରାଯାଇଥାଏ ଦର୍ଶକ ବନ୍ଧୁ आज टपिक टी मेल् छेली गर्ुन समा निश्चय उप सब्यस्तै कि सन्देह नै आमर यो भिडियो आपरि लागहा आपू कमेन्ट माध्यमले निश्चय जे जि गृहपित पशुपक्षी पा प्रश्न थाए बा जा इच्छा थाए त आमु कमेन्ट माध्यम जनइले आमे त समाधान चेष्टाकु भिडियो मूलहरू शेष पर्यन्त देखि अशेष अशेष धन्यवाद नमस्कार